निज्जे खाइलो नी कि आमो को भी खाया को दलु भाई एमते केमते करे पेले कोन पै से पिला रो खाइबे तोले पके देले काहे के ताको से आयरन करचंती ना मु आज भाई को अटकेबी तांगु सेमते करबा को देबे नी तुमको मोरण आज पर जदि तुम्हें सेमती किसी करो कि तुम स्पेशल बोली अन्य कहीं जाणी पारती ताहले मो मला मुह देख ना से पिला जन को साहय करने को मो शक्ति प्रयोग करमती न करने मो मामा को पाखे प्रमिश करी चुपचाप तो एटी छेड़ा ही पड़बेनी तमे ठीक कहिछो कुड़ी रुद्र स्तुति पाखर थिबा जाय तार किछु भी असुविधा हबा को दबनी तार सबु केयर नबनी केमती स्तुति परा रुद्रर भौणी स्तुति जेमती रुद्र को भल पाए आम रुद्र भी ता भौणी स्तुति को बहुत भल पाए सेटा तो मो पाए सबुठ बड़ खुशीर कथा केवल मोरी पाई स्तुति रुद्र ठो अलग ही रहिला भाई भोनी परस्पर को से भल पाइबा दे परले नै एबे से माने एकाठी हेचंदे परस्पर को से भल पाइबा दोचंदे मां अंबिका को केवल एते के गुहारी करूची तांको भितरे भल पाइबा सेमती था तांकर स्नेहर संपर्क को कहारी नजर न लाको तथास्तु अरे से माने परा भाई भौणी एका नाही दी खंड कहारी नजर भी से मानको अलग करि परिबनी आउ से मानको भल पाइबा केभे भी कम होबनी कम होबा कथा तो सेते बेले उठे जेते बेले दी जणक भितरे भल पाइबा बोले किछि थाए आउ रुद्र तो स्तुति को तुमको घृणा करे दुर्गा अपा स्तुति को तो सी एत घृणा करे जे एत घृणा करे ता मुह भी देखा से चाहे ना सी ताको भूनी बोली स्वीकार भी करे नी ताको तेणु भल पाइबार प्रश्न उठू कौठ मु तो चाहेबी रुद्र तुम माँ झीठ सब दूरे रह तुम मान प्रति मन घृणा केवे भी कम न हो तम स्वप्न स्वप्न रही दुर्गा सिंह देव भाई भूनी को मिसेवार स्वप्न तमर के सत हबानी के नुह कौन है स्तुति रुद्र कौन हूँ सब तुम केबे भी मुझे सब आशा करी सर तुम्हें जन भल स्टूडेंट सब शिक्षक तुमको भल पाती मुझे जान नी तुम्हें भल पाठ पढ़िया संगे संगे एमती दुष्टाम भी करुच आज मु तुमको फास्ट एंड लास्ट वार्निंग दूची तुम्हें माने एमती करवा मुझे जमी न देखे तुम्हें तुम भौणी को थैंक्स कह उचित जे भूल आ ठीक कौन बुझी मुझे कह ची तुम्हें तुम भौणी ठार अनेक कि शिखबार अच्छी जदि पार शिखिनि मतलब लगुचे कोटेशन एकदम ठीक अच्छे मतलब लगुचे टेंडर टा निश्चय मिल जो आओ किचे हाँ तमें ठीक कही लो मुआ मो नुआ कंस्ट्रक्शन प्रोजेक्ट रा साइट मैनेजर को सहित मीट कर थली
ଆଉ ସିଏ ଆମ ପ୍ରୋଜେକ୍ଟ ଡିଜାଇନ୍ ଉପରେ କିଛି ନୂଆ ସଜେସନ୍ ଦେଇଛନ୍ତି। ଆଉ ଯେଉଁଟାକି ମୁଁ ଫିଲ୍ କଲି ସେ ଯାହା ବି କହିଛନ୍ତି ଠିକ୍ କହିଛନ୍ତି। ରୋ ମୋତେ ଯିବାକୁ ପଡ଼ିବ, ମୁଁ ଏ ବିଷୟରେ ତୁମ ସହିତ ପରେ କଥା ହେବି। କୁଆଡ଼େ ଏବେ ତୁମେ କୁଆଡ଼େ ଯିବ? ସ୍କୁଲକୁ ପିଲାମାନଙ୍କୁ ପିକଅପ୍ କରିବା ପାଇଁ। ଗୁଡ୍, ତୁମକୁ ଗୋଟେ ପରଫେକ୍ଟ ଫାଦର ହିସାବରେ ମୁଁ ବି ଦେଖିବାକୁ ଚାହେଁ, କିନ୍ତୁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ତୁମେ ଏ ବିଷୟରେ ଟିକେ ଡିସ୍କସ୍ କରିକି ଏଇଟାକୁ ଫାଇନାଲ୍ କର। ହଁ, ତୁମେ ଆଉ ବେଶୀ ଚିନ୍ତା କରନି, ପିଲାଙ୍କୁ ସ୍କୁଲରୁ ଆଣିବା ପାଇଁ ମୁଁ ଡ୍ରାଇଭରଙ୍କୁ କହିଦେଇଛି। ଆଜି ସ୍ତୁତିର ସ୍କୁଲରେ ପ୍ରଥମ ଦିନ, ଆ ପୂର୍ବରୁ ସେ କେବେ ବି ମାନେ ଏକା ବାହାରକୁ ଯାଏନି, ଯେତେବେଳେ ସେ ଯାଏ ତା ମା ସହିତ ଯାଏ। ତେଣୁ ସ୍କୁଲରେ ତା ଦିନଟା କେମିତି କଟିଲା ମୋତେ ଯାଇ ବୁଝିବାର ଅଛି, ସେଇଟା କେତେବେଳେ ସମ୍ଭବ ହେବ ଯେତେବେଳେ ମୁଁ ଯାଇ ତାକୁ ଫାଷ୍ଟ ପିକଅପ୍ କରିବି। ଓକେ, ମୁଁ ଆସୁଛି। ଆରେ ଶୁଣ, ତୁମେ ଗୋଟେ କାମ କର, ତୁମେ ଇଭିନିଂରେ ଘରକୁ ଆସ, ଆମେ ସେଇଠି ପ୍ରୋଜେକ୍ଟ ବିଷୟରେ କଥା ହେଇଯିବା। ଏମିତିରେ ବି ଦୁର୍ଗା ତୁମକୁ ଡିନର ପାଇଁ ଇନଭାଇଟ୍ କରିଛନ୍ତି। ଆଚ୍ଛା, ଡିନର ପାଇଁ ତାହେଲେ ସବୁ ଏମିତି ଇନଭାଇଟ୍ କରନ୍ତି ନାଇଁ? ଓ କମନ୍, ତମେ ମୋ ଫ୍ରେଣ୍ଡ, ତମ ସହିତ ଫର୍ମାଲିଟିସ୍ କ'ଣ? ହଁ ଶୁଣ, ଇଭିନିଂରେ ଠିକ୍ ଟାଇମ୍ରେ ଆସିବ, ଜମା ବି ଡେରି କରିବନି, ମୋର ଡେରି ହେଲାଣି, ମୁଁ ଆସୁଛି। କ'ଣ ମନେ ରହିଲା ତ, ରାତିରେ ଆମ ଘରେ ଡିନର, ବାଏ ବାଏ। ତମେ ତ ସବୁଦିନ ପିଲାଙ୍କୁ ସ୍କୁଲରୁ ନବା ଆଣିବା ପାଇଁ ମୋତେ କହିଥିଲ, ସେଇଥିପାଇଁ ମୁଁ ଆସିଥିଲି। କିନ୍ତୁ ତମେ, ମୁଁ ବି ତ ପିଲାଙ୍କୁ ନବାକୁ ଆସିଛି। ତମର ପୁରା ଅଫିସରେ ବହୁତ କାମ ଥିଲା, କ'ଣ ମିଟିଂ ଥିଲା ବୋଲି କହୁଥିଲ? ମୁଁ ମିଟିଂ କ୍ୟାନସଲ୍ କରିଦେଲି। ଆକ୍ଚୁଆଲି ମୁଁ ସ୍ତୁତି ମୁହଁରେ ଶୁଣିବାକୁ ଚାହୁଁଥିଲି ସ୍କୁଲର ଫାଷ୍ଟ ଡେ ତାର କେମିତି କଟିଲା, ହଁ ମୁଁ ସେଇଥିପାଇଁ ମିଟିଂ କ୍ୟାନସଲ୍ କରିଦେଲି। ଆଚ୍ଛା, ସେଇଥିପାଇଁ ତମେ ମିଟିଂ ବି କ୍ୟାନସଲ୍ କରିଦେଲ? କିନ୍ତୁ ତମେ ତ ଡ୍ରାଇଭରକୁ ଯେଉଁ କହିଥିଲି ପିଲାମାନଙ୍କୁ ପିକଅପ୍ କରିବା, ଏଇଆ ତ ଡ୍ରାଇଭରକୁ ମୁଁ ମନା କରିଦେଲି, ମୁଁ ଭାବିଲି ନିଜେ ଆସି ପିଲାମାନଙ୍କୁ ପିକଅପ୍ କରିବି। ହେଲେ ତମେ, ମୁଁ ସ୍ତୁତି କଥା ଭାବି ବହୁତ ୱରିଡ଼ ହେଉଥିଲି, ସେଇଥିପାଇଁ ସ୍ତୁତିକି ନେବାକୁ ସ୍କୁଲ ଆସିଗଲି। କ'ଣ ହେଲା? ମୋତେ ବି ଠିକ୍ ସେୟା ଲାଗିଲା, ମୁଁ ସେଇଥିପାଇଁ ନିଜେ ଚାଲି ଆସିଲି। ଆଜି ସ୍କୁଲରେ ତୁ ଯାହା ବି ସବୁ ଦେଖିଛୁ ସେସବୁ ପାପାଙ୍କୁ କହିବୁ। କାହିଁ କହିବିନି ଭାଇ, କ'ଣ ପାଇଁ କହିବିନି? ତୁ ସତଟା କ'ଣ ଜାଣିନି? ତୁ ସବୁବେଳେ ଭାବି ଆସୁଛୁ ମୁଁ ଯାହା କରୁଛୁ ସେଇଟା ଭୁଲ, ସେଇଟା କିନ୍ତୁ ଠିକ୍ ନୁହେଁ। ଠିକ୍ଟା ତାହେଲେ କ'ଣ ଭାଇ? ଯୋଉ ପିଲାକୁ ମୁଁ ମାରୁଥିଲି ସେ ଭାରି ଦୁଷ୍ଟ, ସେ ମୋତେ ହଇରାଣ କରୁଥିଲା, କହୁଥିଲା କ'ଣ ନା ତୋ ମାମା ଆଉ ତୋ ଭଉଣୀ ଜେଲ୍ରେ ଥିଲେ, ଏମିତି କହି ମୋତେ ସବୁବେଳେ ଚିଡ଼ଉଥିଲା, ଆଜି ବି ସେ କଲା, ସେଥିପାଇଁ ମୁଁ ତାକୁ ମାରିଲି। କାଲି କିନ୍ତୁ ମୁଁ ତାକୁ ସରି କହିଦେବି। ତମେ ସତ କହୁଛ ଭାଇ? ଓହ, ଏ କେତେ ପ୍ରଶ୍ନ ପଚାରୁଛୁ, କୁହ ଭାଇ ତମେ ସତ କହୁଛ ନା? ମୁଁ ତ ଭାଇ, ତୋର ମୋ ଉପରେ ବିଶ୍ୱାସ ନାହିଁ, ମୁଁ ତତେ ମିଛ କାହିଁ କହିବି? କ'ଣ ଭାବୁଛୁ, ଆଜି ସ୍କୁଲରେ ତୁ ଯାହା ବି ସବୁ ଦେଖିଲୁ ଏସବୁ ପାପାଙ୍କୁ କହିବନି ତ? ନା, କହିବିନି। ଥ୍ୟାଙ୍କସ୍, ଆ ଯିବା। କାହିଁକି କେଜାଣି ମୋତେ ଲାଗୁଛି ଯେମିତି ଭାଇ ମୋତେ ମିଛ କହୁଛନ୍ତି।
ଦି ଜଣ ସାଙ୍ଗରେ କେତେ କ୍ୟୁଟ୍ ଦେଖାଯାଉଛନ୍ତି ନା। ରୁଦ୍ରକୁ ସ୍ତୁତି ସାଙ୍ଗରେ ଦେଖି ମୋତେ ବହୁତ ଭଲ ଲାଗୁଛି। ଲାଗିବନି କେମିତି, ରୁଦ୍ର ସ୍ତୁତିର ଭାଇ ମାନେ ବଡ଼ ଭାଇ। ତମେ ସେଠ କୁଆଡ଼େ ଯାଉଛ? ମୋ ଗାଡ଼ି ସେପଟେ ପାର୍କ ହେଇଛି। ତାହେଲେ ତମେ ଦୁଇ ଜଣ ଯାକ ଅଲଗା ଅଲଗା ଗାଡ଼ିରେ ଆସ। ଦୁର୍ଗା ତମେ ଯାଅ, ପିଲାମାନଙ୍କୁ ମୁଁ ନେଇଯାଉଛି। କାହିଁକି ପିଲାମାନେ ମୋ ସାଙ୍ଗରେ ଯିବେ? ଦୁର୍ଗା ପିଲାମାନେ ମୋ ଗାଡ଼ିରେ ଯିବେ। ନାଇଁ ମୋ ଗାଡ଼ିରେ ଯିବେ। ମୁଁ ମନା କଲି ପରା, ମୁଁ କହିଲା ମୋ ଗାଡ଼ିରେ ଯିବେ। ମୁଁ କିଛି ବି ଶୁଣିବିନି, ପିଲାମାନେ ମୋ ସାଙ୍ଗରେ ଯିବେ। ଏ ସ୍ତୁତି କି ବିଶ୍ୱାସ ନାହିଁ, ସେ ତା ମାମାଙ୍କୁ ସବୁକିଛି କହିଦେଇପାରେ। ମୁଁ ଚାହୁଁନି ସେ ତା ମାମା ସାଙ୍ଗରେ ଯାଉ, ପାପାଙ୍କୁ ବି ସେ ସବୁକିଛି କହିପାରେ, କିନ୍ତୁ ପାପା ତା କଥା ଶୁଣିବେନି, ଓଲଟି ତାକୁ ଗାଳି କରିବ। ମୋତେ ତେଣୁ କିଛି ଗୋଟେ ପ୍ଲାନ୍ କରିବାକୁ ହେବ, ତାହା ନହେଲେ ମୁଁ ଯେଉଁ ସମସ୍ତଙ୍କ ଆଗରେ ଭଲ ପିଲାର ଆକ୍ଟିଂ କରୁଛି ସେସବୁ ବେକାର ହେଇଯିବ। ଦୁର୍ଗା ଆମ ଅଫିସର ସବୁ କାମ ଛାଡ଼ି କେବଳ ପିଲାଙ୍କୁ ପିକଅପ୍ କରିବାକୁ ଆସେ, ସେମାନେ ମୋ ଗାଡ଼ିରେ ହିଁ ଯିବେ। ପାପା ଗୋଟେ ମିନିଟ, ଆପଣ ଦୁଇ ଜଣ ଆସୁଛନ୍ତି, ଗାଡ଼ି ବି ଦୁଇଟା, ଆମେ ବି ଦୁଇ ଜଣ ଅଛୁ, ଜଣେ ମାମାଙ୍କ ସହିତ ଯିବ ଆଉ ଜଣେ ପାପାଙ୍କ ସହିତ ଯିବ। ଓକେ ମାମା ମୁଁ ତମ ସହିତ ଯିବି, ସ୍ତୁତି ତୁ ପାପାଙ୍କ ସହିତ ଯା। ଭାଇ ମାମାଙ୍କ ସହିତ କାହିଁକି ଯିବାକୁ ଚାହୁଁଛନ୍ତି? ସିଏ ମାମାଙ୍କୁ କଷ୍ଟ ଦେଲା ଭଳି ଆଉ କିଛି କରିବେନି ତ? ଭାଇ ବଦଳି ଯାଇଛନ୍ତି, ମୁଁ କାହିଁ ସେଇ କଥା ବିଶ୍ୱାସ କରିପାରିନି। ମୋତେ ଲାଗୁଛି ଏବେ ବି ସିଏ ମୋତେ ଆଉ ମାମାଙ୍କୁ ଘୃଣା କରୁଛନ୍ତି। ଘୃଣା, ସେ ଯାହା ବି କହୁଛନ୍ତି ସବୁ ମିଛ, ସେ ମିଛ ଆକ୍ଟିଂ କରୁଛନ୍ତି। ହଉ ରୁଦ୍ର ଆସ ଯିବା, ସ୍ତୁତି ତମ ପାପାଙ୍କ ସାଙ୍ଗେ ଯାଅ। ନାଇଁ ମାମା ମୁଁ ଚାହୁଁନି ଯେ ତମ ଭାଇଙ୍କ ସହିତ ଯାଅ। ରୁଦ୍ର ତମ ଭାଇ, ମୁଁ ଯେମିତି ତମ ମାମା ରୁଦ୍ରର ବି ସେମିତି ମାମା। ତମେ ତମ ପାପାଙ୍କ ସାଙ୍ଗେ ଯାଅ, ମୁଁ ରୁଦ୍ରଙ୍କ ସାଙ୍ଗେ ଯାଉଛି, ହେଲା ଆସ। ମାଉସୀ, ମୁଁ ଅଲରେଡ଼ି ସର୍ଜରୀ ଡକ୍ଟର ଆଉ ତାନ୍ତ୍ରିକ ସହିତ କଥା ହେଇସାରିଛି। ତାନ୍ତ୍ରିକ କହିବା ଅନୁସାରେ ସାବିତ୍ରୀ ଅମାବାସ୍ୟା ଲିସା ପାଇଁ ସବୁଠୁ ବେଷ୍ଟ ହେବ, କାହିଁକିନା ସାବିତ୍ରୀ ଅମାବାସ୍ୟାରେ ସବୁ ସୈତାନୀ ଶକ୍ତି ବହୁତ ଶକ୍ତିଶାଳୀ ହେଇଯାଆନ୍ତି ସେଥିଲାଗି। ନିଶା, ତୁ ଯାହାଟା ଠିକ୍ ଭାବୁଛୁ କର, ସେଥିରେ ମୋର କୌଣସି ବି ଆପତ୍ତି ନାହିଁ। ମାଉସୀ, ଆପତ୍ତି କରିବା ଉଚିତ ବି ନୁହେଁ, କାହିଁକିନା ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ମୌକା। ଆସନ୍ତା ସାବିତ୍ରୀ ଅମାବାସ୍ୟାରେ ତନ୍ତ୍ର ପୂଜା ଆଉ ତାପରେ ଲିସାର ସର୍ଜରୀ ଆମେ କରିପାରିବା। ନିଶା ଏକଦମ ନର୍ମାଲ ହେଇଯିବ, ଆମ ପରୀକ୍ଷା ହେଇଯିବ। ନିଶା ତୋ କଥା ଶୁଣି ମୋତେ ତ ପୁରା ସ୍ୱପ୍ନ ଦେଖିଲା ଭଳି ଲାଗୁଛି। ମାଉସୀ ଏଇଟା ସ୍ୱପ୍ନ ନୁହେଁ, ଏଇଟା ସତ। ଏତେ ବର୍ଷ ଧରି ଲିସାକୁ ଭଲ କରିବା ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଆଜି ମୋର ପୂରଣ ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ହେଲେ ନିଶା, ମୋତେ କିନ୍ତୁ ମୋତେ ବହୁତ ଭୟ ବି ଲାଗୁଛି। ଭୟ? ମାଉସୀ ଭୟ କରିବା ଉଚିତ ବି ନୁହେଁ, ମୁଁ ଅଛି ନା, ମୁଁ ସବୁ କିଛି ମ୍ୟାନେଜ୍ କରିଦେବି। ଆଉ ଗୋଟେ କଥା, ମୁଁ ତା ସହିତ ରୁଦ୍ରକୁ ବି ସାମିଲ କରୁଛି, କାହିଁକିନା ରୁଦ୍ର ଲିସାକୁ ମାଆ ବୋଲି ଭାବୁଛି, ଆଉ ଏଥିପାଇଁ ରୁଦ୍ର ଆମକୁ ବହୁତ ସାହାଯ୍ୟ କରିବ। ଆମ ପାଇଁ ଏ ଲଢ଼େଇରେ ରୁଦ୍ର ଗୋଟେ ବହୁତ ବଡ଼ ଅସ୍ତ୍ର। ହଁ, ଲିସା ବି ମୋତେ ଠିକ୍ ଏଇ କଥା କହୁଥିଲା, ରୁଦ୍ର ଯେତେବେଳେ ଛୋଟ ଥିଲା ଲିସା ତାକୁ ବିଷ ଜଳ ପିଆଇ ତା ହାତର ଅସ୍ତ୍ର କରିଥିଲା, ଆଉ ତା ମାଧ୍ୟମରେ ସେ କେତେ କ'ଣ ବି କରିଛି। ଲିସନ୍ ମାଉସୀ, ଆଗକୁ ବି ରୁଦ୍ର ଆମକୁ ବହୁତ ସାହାଯ୍ୟ କରିବ, ଖାଲି ଲିସାର ଟ୍ରିଟମେଣ୍ଟ ହେଇଯାଉ। ତ
ତନ୍ତ୍ର ପୂଜା ପାଇଁ କ'ଣ କ'ଣ ଦରକାର ସେ ବିଷୟରେ ମୁଁ ତାନ୍ତ୍ରିକ ସହିତ କଥା ହେଇଯାଇଛି, ସେ ସବୁ ମ୍ୟାନେଜ୍ କରିନେବେ। ଦେଖ ନିଶା, ଆମେ ଯାହା କରିବାକୁ ଯାଉଛେ ସେଇଟା ଏତେ ସହଜ ନୁହଁ। ଯାହା ବି କରିବୁ ଦେଖି ଚାହିଁ କରିବୁ, କାହିଁକିନା ତାଙ୍କ ଘର ଲୋକ ଯଦି ଏ ବିଷୟରେ ଜାଣିଯିବେ ନା ତାହେଲେ ତ ବହୁତ ଗୁଡ଼େ ପ୍ରୋବ୍ଲେମ୍ ହେଇଯିବ। ଆମର ସବୁ ପ୍ଲାନ୍ ମାଟି ହେଇଯିବ ନିଶା। ତାପରେ ମୋ ଝିଅ ମାଉସୀ, ଯେମିତି ଏବେ କିଛି ଜାଣିପାରୁନାହାନ୍ତି ସେମିତି ଆଗକୁ ବି କେହି କିଛି ଜାଣିପାରିବେନି, ବୁଝିପାରିଲ? ହଁ ବାଏ। ସ୍କୁଲରେ ପ୍ରଥମ ଦିନ କେମିତି କଟିଲା? ବହୁତ ଭଲ ପାପା, ମୁଁ ଆଜି ସ୍କୁଲରେ ଅନେକ କଥା ଶିଖିଲି। ଆଉ ତା ଭିତରୁ ସବୁଠୁ ବେଷ୍ଟ କଥା କ'ଣ ଜାଣିଛ? କ'ଣ? କାଲି ହେଉଛି ମଦର୍ସ ଡେ। ମଦର୍ସ ଡେ ମାନେ କ'ଣ ତମେ ଜାଣିଛ? କାଲି ମଦର୍ସ ଡେ ବୋଲି ମୁଁ ଜାଣିନଥିଲି, ଆଉ ଜାଣିବା ପରେ ବହୁତ ଖୁସି ଲାଗିଲା। କାଲି ମୁଁ ମମାଙ୍କ ପାଇଁ କିଛି ନା କିଛି କରିବି। ତମେ ଜାଣିଛ ପାପା, ସେ ଖାଲି ମୋ ମାମା ନୁହନ୍ତି, ସିଏ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ତେଣୁ ତାଙ୍କ ପାଇଁ କିଛି ସ୍ପେଶାଲ କରିବି, ଯେଉଁଥିରେ ସେ ବହୁତ ଖୁସି ହେଇଯିବେ। ଆଚ୍ଛା, ତା ମାନେ ତୁ ତୋ ମାମାକୁ ଏତେ ଭଲ ପାଉ? ବହୁତ ବହୁତ ବହୁତ। କିନ୍ତୁ ପାପା, ମୁଁ ମାମାଙ୍କ ପାଇଁ ଯାହା ସ୍ପେଶାଲ କରିବି ସେଥିରେ ତମେ ମୋତେ ହେଲ୍ପ କରିବ ନା? ନିଶ୍ଚୟ କରିବି। ତମେ ଆଉ ସ୍ତୁତି ଏବେ ଗୋଟେ ସ୍କୁଲରେ ଏକା ସାଙ୍ଗରେ ପାଠ ପଢୁଛ, ତମେ ବି ବହୁତ ଭଲ ଷ୍ଟୁଡେଣ୍ଟ, ତମର ସବୁ ଟିଚର୍ସ ମାନେ ତମକୁ ବହୁତ ଭଲ ପାଆନ୍ତି। ଆଶା କରୁଛି ସ୍ତୁତି ବି ଠିକ ତମ ଭଳି ହଉ। କ'ଣ ହେଇଛି ରୁଦ୍ର, ତମେ ଏତେ ଚୁପଚାପ କ'ଣ ପାଇଁ? ଅନ୍ୟମନସ୍କ କାଇଁ ଅଛ? ଯଦି କିଛି ହେଇଛି ତାହେଲେ ତମେ ମୋତେ କହିପାର। ଏଇଟା ଭଲ ମୌକା, ସ୍ତୁତି ନାଁରେ କହି ଆକୁ ଯଦି ମୁଁ ବୋକି ବନେଇପାରେ ତାହେଲେ ସ୍କୁଲରେ ସ୍ତୁତି ଆଉ ମୋତେ ପିଛା କରିବା ଚାନ୍ସ ପାଇବନି, ସିଏ ସେ ସ୍କୁଲରୁ ବିଦା ହେବ। ରୁଦ୍ର କ'ଣ ହେଲା, କିଛି କହୁନ କାହିଁକି, କ'ଣ ଭାବୁଛ? ମୁଁ ଯାହା କହିବି ସ୍ତୁତିକି କିଛି କହିବନି ତ? କ'ଣ ତମେ କହିବାକୁ ଚାହୁଁଛ? ତମେ କ'ଣ ଏମିତି କହିବ ଯେ ମୁଁ ଯେଉଁଟା ସ୍ତୁତିକୁ କହିବିନି? ମୁଁ ସ୍ତୁତିକି ପ୍ରମିସ୍ କରିଛି ତମକୁ କିଛି ବି କହିବିନି। ତମେ ଆଗେ ପ୍ରମିସ୍ କର ସ୍ତୁତିକୁ କିଛି ବି କହିବନି, ତାପରେ ଯେ ମୁଁ କହିବି। ଓକେ ପ୍ରମିସ୍, ମୁଁ କିଛି କହିବିନି। ଆଜି ଆମର ସ୍କୁଲର କିଛି ଦୁଷ୍ଟ ପିଲା ସ୍ତୁତି ସହିତ ଲାଗିଲେ, ଆଉ ତା ଟିଫିନ୍ ଚଢ଼େଇ ଫୋପାଡ଼ିଦେଲେ, ଆଉ ସେ ବହୁତ କାନ୍ଦିଲା। ମୁଁ ତାକୁ ଦେଖି ମୋ ମନ ବହୁତ ଖରାପ ହେଲା। ଏସବୁ ମୋତେ ଜମାରୁ ବି ଭଲ ଲାଗୁନି, ବହୁତ ଖରାପ ଲାଗୁଛି। ଆଜି ଖାଲି ଟିଫିନ୍ ଖାଇଦେଲେ, କାଲିକି ତ ଆହୁରି ବହୁତ ବଦମାସ କରିବେ, ସେତେବେଳେ କ'ଣ ହବ ମାମା? ମୁଁ ସେସବୁ ଭାବି ବି ପାରୁନି। ସେଥିପାଇଁ ମୁଁ ଭାବିଛି ତାକୁ କାଲିଠୁ ସ୍କୁଲ ପଠାଇବେନି, ସେ ଘରେ ନିରାପଦରେ ଅଛି। ଦେଖିଲ, ତମେ ତମ ଭଉଣୀକୁ କେତେ ଭଲ ପାଉଛ, ତା ପାଇଁ ତମେ କେତେ ଚିନ୍ତା କରୁଛ। ଆଣ୍ଡ ଆଇ ଏମ୍ ଶ୍ୟୋର୍ ତମ ଭଉଣୀକି ଯେଉଁମାନେ ବି ହଇରାଣ କରୁଥିଲେ ମୁଁ ଜାଣିଛି, ତମେ ସେଥିରେ ତାଙ୍କୁ ନିଶ୍ଚୟ ବାଧା ଦେଇଥିବ। ସ୍ତୁତି ତମ ଘୋଡ଼ି ସେମାନେ ଜାଣିବା ପରେ ଆଉ ତମ ଭଉଣୀକି ହଇରାଣ କରିବାକୁ ସାହସ କରିନଥିବେ, ରାଇଟ୍? ଅଳ୍ପ କେଇ ଦିନ ଭିତରେ ଦେଖିବ ସ୍ତୁତି ସେମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିନେବ, ଆଉ ସେମାନେ ତାକୁ ହଇରାଣ କରିବେନି। ତମେ ବି ତ ସ୍ତୁତି ଉପରେ ରାଗୁଥିଲ ନା, ଦେଖିଲନି ସେ କେମିତି ତମ ସହିତ ଫ୍ରେଣ୍ଡସିପ୍ କରିନେଲା? ଯାହାକୁ ଦେଖ ସ୍ତୁତିକୁ ସମସ୍ତେ ପ୍ରଶଂସା କରୁଛନ୍ତି, ଏ ତ ଭାବୁଛନ୍ତି ତାଙ୍କ ଝିଅ ଯାହା ଚାହିଁବ ସେୟା କରିବ, ଯେମିତି ସେ ସୁପର ଗାର୍ଲ। ଚାଲୋ ଆମେ ତାଙ୍କଠୁ କ୍ରସ୍ କରିଯିବା ଆଉ ତାଙ୍କୁ ବାବେବେ କରିବା। ଶ୍ୟୋର୍ କରିବା।
ଗାଡ଼ିରେ ଚଲାଅ। ରୁଦ୍ର, ମୁଁ ତୁମକୁ ବହୁତ ଦିନରୁ ସରି କହିବାକୁ ଚାହୁଁଛି। କ'ଣ ପାଇଁ? ମୁଁ ତୁମକୁ ସେତେବେଳେ ଛାଡ଼ି ଚାଲିଯାଇଥିଲି ଯେତେବେଳେ ତୁମେ ବହୁତ ଛୋଟ ଥିଲ। ଯେଉଁ ସମୟରେ ପିଲାଟି ତା ମାଆକୁ ବହୁତ ଖୋଜେ, ସେ ସ୍ନେହ ଦେବା ପାଇଁ ମୁଁ ସେତେବେଳେ ତୁମ ପାଖରେ ନଥିଲି। ତଥାପି ମୁଁ ତୁମ ମା ଥିଲି, ଅଛି, ଆଉ ରହିବି। ମୁଁ ତୁମକୁ ବହୁତ ଭଲ ପାଏ ରୁଦ୍ର। ଯେତେବେଳେ ମୁଁ ଛୋଟ ଥିଲି ତାହେଲେ ମୋତେ ଛାଡ଼ି ଯାଇଥିଲ କାହିଁକି? ଲିସା, ସ୍ୱାମୀର ପ୍ରେମ ସ୍ତ୍ରୀ ପାଇଁ ସ୍ୱର୍ଗ। ସ୍ୱାମୀର ହୃଦୟ ଜିତିବା ପାଇଁ ତ ସ୍ତ୍ରୀର ତପସ୍ୟା। ଏଇ ତପସ୍ୟାରେ ଆପଣ ସଫଳ ହୁଅନ୍ତୁ। ସାବିତ୍ରୀରେ ଈଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଦୁର୍ଗା।